ପାନ୍ କାର୍ଡକୁ ନେଇ ଆସୁଛି ବଡ଼ ଅପଡେଟ୍। ଯଦି ଆପଣଙ୍କର ପାନ୍ କାର୍ଡ ରହିଛି, ତେବେ ଜାଣି ରଖନ୍ତୁ ଆପଣଙ୍କୁ ମଧ୍ୟ 10,000 ଟଙ୍କା ଜରିମାନା ଲାଗିପାରେ। ତେବେ ଆଜିର ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ପାନ୍ କାର୍ଡଟିଏ ନିହାତି ଭାବରେ ରହିଥିବ। ଏବେ ପାନ୍ କାର୍ଡକୁ ନେଇ ଆସୁଛି ନୂଆ ନିୟମ। ଯଦି ଆପଣ ବି ଏ ଭୁଲ କରୁଛନ୍ତି, ତେବେ ଆପଣଙ୍କୁ ବି 10,000 ଟଙ୍କା ଜରିମାନା ଲାଗିପାରେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏ ନେଇ। ଏବେ ଏବେ ମଧ୍ୟ ପାନ୍ କାର୍ଡ ସମ୍ବନ୍ଧୀୟ ଆସୁଛି ବଡ଼ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ଅଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆୟକର ବିଭାଗ ଏପରି ପାନ୍ କାର୍ଡଧାରୀଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଉଛି। ତେବେ ଯେଉଁମାନଙ୍କ କାର୍ଡ ଇନ୍ଆକ୍ଟିଭ୍ ହୋଇଛି, ଯଦି ଆପଣଙ୍କ ପାନ୍ କାର୍ଡ ଇନ୍ଆକ୍ଟିଭ୍ ହୋଇଛି, ତେବେ ଆପଣଙ୍କୁ ମଧ୍ୟ ଏହି ଅସୁବିଧା ଭୋଗିବାକୁ ପଡ଼ିବ। ଯଦି ଆପଣ ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ଏହା ମଧ୍ୟ ଡିଆକ୍ଟିଭ୍ ହୋଇଛି, ତେବେ ଡୁପ୍ଲିକେଟ୍ ପାନ୍ କାର୍ଡ ରଖିବା ପାଇଁ ଦୁଇଥର ଆବେଦନ କରିବାରେ ମଧ୍ୟ କାର୍ଡ ଇନ୍ଆକ୍ଟିଭ୍ କରିଦିଆଯାଇଥାଏ। ତେବେ ଯେଉଁମାନଙ୍କ ପାଖେ ଅଧିକ ପାନ୍ କାର୍ଡ ଅଛି, ସେମାନଙ୍କୁ ଏ କଥା ମଧ୍ୟ ଜାଣି ରଖିବା ଜରୁରୀ। ଅର୍ଥାତ୍ ଆପଣଙ୍କର ପାନ୍ କାର୍ଡ ଆକ୍ଟିଭ୍ ନାହିଁ, ଅର୍ଥାତ୍ ଆପଣଙ୍କର ଏକରୁ ଅଧିକ ପାନ୍ କାର୍ଡ ଅଛି, ତେବେ ସେ କ୍ଷେତ୍ରରେ ସରକାରଙ୍କ ତରଫରୁ ବା ଆୟକର ବିଭାଗ ତରଫରୁ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ତେବେ ଏଥିପାଇଁ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ, ତାହା ନିହାତି ଥରଟିଏ ପାନ୍ କାର୍ଡକୁ ଆପଣଙ୍କର ଚେକ୍ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ ବି ମଧ୍ୟ 10,000 ଟଙ୍କା ଜରିମାନା ଲାଗିପାରେ।